ଜୟ ଜଗନ୍ନାଥ। ଆସିଲି ସେଇଭଳିଆ ଆଉ କିଛି ନୂଆ କଥା ନେଇକି ଆମେ ସମସ୍ତେ ସଚେତନ ହେଇସାରିଲା ପରେ ଆଉ ସାଇବର କ୍ରାଇମ ଆଉ କିଛି ନୂଆ ନୂଆ ସିଷ୍ଟମ ଆପ୍ଲାଏ କରୁଛୁ। ଏମିତି କୌଣସି ଆପ୍ ଆମ ପାଖକୁ ଯଦି ଲିଙ୍କ ଆସିବ କିମ୍ବା ପ୍ଲେ ଷ୍ଟୋରରେ ଦେଖିଲ ଆମେ କୌଣସି ଆପ୍କୁ ଇନଷ୍ଟଲ କରିବା କଲା ପରେ ଆମେ ତା ଦେହରେ ପରମିଶନ ଦଉଛ। ହ୍ୱାଟ୍ସଆପ୍ ପରମିଶନ ମାଗୁଛି, ଗୁଗଲ ପରମିଶନ ମାଗୁଛି, ନମ୍ବର ବି ଦଉଛ। ଏମିତି ସବୁ ଜିନିଷ ଦେଇସାରୁଛୁ। ଆମେ ଗୋଟେ ଜିନିଷ ଦେଖିବା ମୋବାଇଲ ଉପରେ ଗୋଟେ ଗ୍ରୀନ୍ କଲର ଲାଇଟ୍ ଆସିବ, ନଚେତ ହଳଦିଆ କଲର ଲାଇଟ୍ ଆସିବ କିମ୍ବା ରେଡ୍ କଲର ଲାଇଟ୍ ଆସିବ କ୍ୟାମେରା ପାଖରେ ହଉ, ଗୋଟେ ଫଟୋ ଉଠେଇଲେ ହଉ, ଭିଡିଓ କଲେ ହଉ, କିମ୍ବା ଆମ ମୋବାଇଲ ଉପରେ ସେମିତି ସ୍କ୍ରିନ୍ ଉପରେ ଗୋଟେ ହଳଦିଆ କଲର ଗୋଟେ ଲାଇଟ୍ ଆସିବ। ଯଦି ଲାଇଟ୍ ଆସେ ତାହେଲେ ସାଙ୍ଗେ ସାଙ୍ଗେ ଆମେ ମୋବାଇଲଟାକୁ କାହାକୁ ଜାଣିଥିବା ଲୋକ ପାଖରେ ଯାଇକି ଚେକ୍ କରିବା। କାହିଁକି ନା ତମ କ୍ୟାମେରାଟାକୁ ସିଏ କଣ୍ଟ୍ରୋଲ କରୁଛି। ଆଉ ଜଣେ ଯୋଉ ସାଇବର କ୍ରିମିନାଲ ଯୋଉମାନେ ଅଛନ୍ତି, ଯୋଉ ସାଇବର କ୍ରାଇମ କରୁଛନ୍ତି, ସେମାନେ ତମକୁ କଣ୍ଟ୍ରୋଲ କରୁଛନ୍ତି। ସେଥିପାଇଁ ଆମେ ସଚେତନ ହବା। କୌଣସି ଅଜଣା ଆପ୍ ଯୋଉ ଆସୁଥିବ ପ୍ଲେ ଷ୍ଟୋରରେ ହଉ, ନହେଲେ ଫେସବୁକରେ ହଉ, ହ୍ୱାଟ୍ସଆପରେ ହଉ, ଯୋଉଥିରେ ବି ଆସୁଛି ଆମେ ତାକୁ ଇନଷ୍ଟଲ କରିବା ନାହିଁ। ଯଦି ପରିଚିତ ଆପ୍ ଥିବ ତାକୁ ଇନଷ୍ଟଲ କରିବ। ଜୟ ଜଗନ୍ନାଥ।